ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା, ଆଦରଣୀୟ ସହପାଠୀ ଏବଂ ଅଧ୍ୟୟନରତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଫୁଲନଖରା, ଖୋର୍ଦ୍ଧାର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ। ମୁଁ ଶ୍ରାବଣୀ ରାୟ, ଏହି ବିଦ୍ୟାଳୟର ଛାତ୍ରୀ ଅଟେ, ଏହି ବିଦ୍ୟାଳୟର ଛାତ୍ରୀ ଅଟେ। ଆଜିର ଏହି ସ୍ମରଣୀୟ ଦିନରେ ମୋର ସମସ୍ତଙ୍କୁ ବିନମ୍ର ପ୍ରଣାମ। ଆଜି ଭାରତ ବର୍ଷର 74ତମ ସ୍ୱାଧୀନତା ଦିବସରେ 1947 ମସିହା ଆଜିର ଏହି ଦିନରେ ଆମ ଦେଶ ଇଂରେଜ ଶାସନ କବଳରୁ ମୁକ୍ତ ହୋଇଥିଲା, ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଏବେ ଆମେ କରୋନା ମହାମାରୀ ଭିତରେ ଛନ୍ଦି ହୋଇଯାଇଛନ୍ତି। ତେଣୁ ଆମେ ଆମ ବିଦ୍ୟାଳୟକୁ ଆମ ଜାତୀୟ ପତାକା ଉଡ଼ାଇବା ପାଇଁ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ଆମ ନିଜ ଘରେ ରହି ଆମ ଦେଶର 74ତମ ସ୍ୱାଧୀନତା ଦିବସକୁ ନିଜ ଘରେ ପାଳନ କରିବା। ଆଉ ଆଜି ଆମେ ନିଜ ସଂକଳ୍ପ କରି ଆମ ଦେଶ କରିବା। ତାପରେ ଆମର ଦେଶର ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକଙ୍କ ପରି କେତେକ କେତେକ ସ୍ୱାଧୀନତା ସଂଗ୍ରାମୀ ଆମ ଦେଶକୁ ସଂଗ୍ରାମ କରି ଯାଇଛନ୍ତି। ଆମେ ବି ଏବେ ସଂକଳ୍ପ କରିବା, ଆମ ଦେଶକୁ କରୋନା ମହାମାରୀ ଠାରୁ ମୁକ୍ତ କରିବା ଏବଂ ଆମେ ନିଜେ ସଂକଳ୍ପ କରିବା କି ଆମେ ନିଜେ ସଚେତନ ରହି ଆମ ଦେଶକୁ, ଆମ ଅନ୍ୟ ଲୋକମାନଙ୍କୁ ବି ସଚେତନ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।